ଧନ ବିଷୟବସ୍ତୁ ହେଉଛି ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଲେଖକ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। +2ରେ ଗୋଟେ ବିଷୟ ଥିଲା 1992 ମସିହା କବିତା ପ୍ରବନ୍ଧ। ଏଥିରେ କବି ସୂର୍ଯ୍ୟ ବଳଦେବ ଲେଖିଥିଲେ ଏଇ ବହିଟା, ଏଇ ବିଷୟଟା। ବିଷୟବସ୍ତୁର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ ମନ? ଗୋଟେ ରଜା ଥିଲେ, ପ୍ରତିପତ୍ତିଶାଳୀ ରଜା କାଳକ୍ରମେ ରଜାଙ୍କର ମୁଣ୍ଡରୁ ଚୁଟି ଉପୁଡ଼ିଗଲା। ରଜା ଚନ୍ଦା ହେଇଗଲେ। ରାଜ ବୈଦେକୁ କହିଲେ, ବୈଦେ କ'ଣ ଚୁଟି ମୋର ଉପୁଡ଼ିଗଲା? ଏତେ ତମେ ଔଷଧ ଜାଣିଛ, ସାପ କାମୁଡ଼ିଲେ ଔଷଧ ଦେଉଛ ଭଲ ହେଉଛି, ଅପସ୍ମାର ଭଲ ହେଉଛି, ସବୁ ରୋଗକୁ ତମେ ଔଷଧ ଦେଉଛ ଭଲ ହେଉଛି, ଏଇ ଚନ୍ଦା ମୁଣ୍ଡରେ ମୋର ଉପୁଡ଼ି ମୋ ମୁଣ୍ଡଟା ଭଲ ହେବନି, ଚୁଟି କଅଁଳିବନି? ସେ କହିଲେ, ଆଜ୍ଞା ଚନ୍ଦା ମୁଣ୍ଡରେ ଚୁଟି କଅଁଳିବା କାହିଁ ତ କେଉଁ ପୁରାଣରେ କି କେଉଁ ବହିରେ ମୁଁ କାହିଁ ଜାଣିନି। ସେ କ'ଣ ହେଲା, ତମେ ରାଜ ବୈଦ ନା ଆଉ କ'ଣ? ବର୍ତ୍ତମାନ ତମକୁ ମାସେ ସମୟ ଦେଲି, ଯଦି ମାସେ ଭିତରେ ମୋ ଏଇ ଚନ୍ଦା ମୁଣ୍ଡରେ ଚୁଟି ନ କଅଁଳିଲା, ଯେତେ ରାଜ୍ୟରେ ବୈଦ ଅଛି ସବୁ ମୁଣ୍ଡ କାଟ ହବ। ଅସମ୍ଭବ କଥା ତ। ହଉ, ରାଜ ବୈଦ ଯେଉଁ ଡେଙ୍ଗୁରା ଦେଲେ, 15-20 ଦିନ ଅତିବାହିତ କରିଗଲା। ବୈଦମାନେ ଆଉ ଖାଉନାହାନ୍ତି ଘରେ, ଯେତେ ବୈଦ ମୁଣ୍ଡ କଟା ହବ। ଯିଏ ଜଡ଼ିବୁଟି କାମ ଜାଣିଛି ତାଙ୍କ ଘରେ ସ୍ତ୍ରୀ ପିଲା ଛୁଆ ସବୁ ଉପାସେ। ଏଇଟା କ'ଣ ଔଷଧ ନାହିଁ, ତା ବି ଔଷଧ ନାହିଁ। ଜଣେ ଗୋଟେ ମନସ୍ତାତ ବିକି ଗୋଟେ ଫକଡ଼ିଆ ବୈଦ ଥିଲା। ମାନେ କ'ଣ, ସେ ବିଦ୍ୟା ପାଠଶାଠ କିଛି ପଢ଼ିନି, କିନ୍ତୁ ସିଏ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ପ୍ରକାର କଥାଫଥା କହିକି, ମିଛ କଥା କହିକି ପଇସା ରୋଜଗାର କରେ। ସେ ଯେତେବେଳେ ଚାହିଁଲା, କହିଲା 15 ଦିନ ଗଲାଣି ହେରି ଏ ଯେଉଁ ସବୁ ରଜା ସବୁ ମାରିଦେବ ବୈଦମାନଙ୍କୁ। ଭଲ ରଜା ସିଏ ଆଉ କ'ଣ ମ? ହଁ, ରଜାଙ୍କ ମୁଣ୍ଡରେ ମୁଁ ଚୁଟି କଅଁଳେଇବି। ଲୋକ ସେ ତ ଯାହାକୁ କହିଲେ ଲୋକ ଅବିଶ୍ୱାସୀ ଗଲେ। ଫକଡ଼ିଆଟା ଖାଲି ବୁଲିକି ପିଲା ଛୁଆ ପୋଷି ପାରୁନି, ଇଏ କ'ଣ କହିଲାଣି ସେ କେଡ଼େ ଆମ ଗାଁ ରାଜ ବୈଦ, ଆଉ ଇଏ ଅମକ ଗାଁ ବୈଦ, ଏଇ ବଡ଼ ଚର୍ପେଶ୍ୱର ଗୋପାଳପୁର ବୈଦ, ଏଇ ବାରବାଟୀ ହରି ବୈଦ, ଏ ଗୋଟେ ବୈଦ ଥାଉ ଇଏ କ'ଣ ଫକଡ଼ିଆଟା କହୁଛି କି ରହିନ୍ତି? ଲୋକ ଆଶ୍ଚର୍ଯ୍ୟ। ସେ କହିଲା, କିଏ କହୁଛି? ଏମିତି କହୁକା 25 ଦିନ ଅତିବାହିତ ହେଇଗଲା। ଭାରି ସଂକଟପୂର୍ଣ୍ଣ ବୈଦ ମାନଙ୍କୁ ପଡ଼ିଛି। ଆଉ ଖାଉନାହାନ୍ତି, ଘର ମାନଙ୍କରେ ଚୁଲି ଜଳୁନି, ମୁଣ୍ଡ କଟା ହବ। ଆମ ଗାଁରେ ଜଣେ ଭଲ ଲୋକ ଥିଲେ, ରଜାଙ୍କ ପାଖ ଲୋକ। ଇଏ ଆଜି କହିଲେ, ଆରେ ସତ କହୁଛୁ? କହିଲା, ଭାଇନା ରଜାଙ୍କର କେମିତିଆ ଝିଙ୍କ କାଠିଆ ଚୁଟି, ଚମରି ଗାଈ ଚୁଟି, ଘୋଡ଼ା ବାଳ ଚୁଟି, ହାତୀ ବାଳ ଚୁଟି, କେମିତିଆ ଚୁଟି ଦରକାର? କି ଛେଳି ବାଳ ଦରକାର, କି ଗାଈ ବାଳ, କେମିତିଆ ଚୁଟି ତାଙ୍କର ଦରକାର? ଚୁଟି ତ ବିଭିନ୍ନ ପ୍ରକାର। ଗ୍ୟାରେଣ୍ଟି ମୋ କଥା ମାନି କିନ୍ତୁ କରିବି। ହେଲା, ମଲା ରଜା କରିବନି? ସେ ରଜାଙ୍କୁ କହିଲେ, ଆମ ଗାଁରେ ଗୋଟେ ପିଲା ଅଛି, ଛୋଟ ପିଲାଟା, କମ୍ ବୟସ, ସିଏ ସବୁଥିରେ ବିଦ୍ୟାଳୟ ପାରଙ୍ଗମ। ସବୁ କେମିତି ଚୁଟି ଆପଣଙ୍କର ଦରକାର? ଚମରି ଗାଈ, ଘୋଡ଼ା ଲାଞ୍ଜ, ହାତୀ ଚୁଟି, କେମିତି ଚୁଟି କହିବ ସାଙ୍ଗେ ସାଙ୍ଗେ କରିବ। ଝିଙ୍କ ଚୁଟି ଯେମିତିଆ କହିବ, ଭାଲୁ ଚୁଟି, ତାକୁ ଡାକି ଆଣ। ଏଇ ଯେତେ ସବୁ ବୈଦ ଥିଲେ ତାକୁ କହୁଛନ୍ତି, ଘରେ ପକଡ଼ିଆ ମୁଣ୍ଡ କାଟ ହବ, ତୁ ଜାଣିବୁ ରଜାଙ୍କ କଥା। ହେଲା, ବସ ତମମାନଙ୍କୁ ଉଦ୍ଧାର କରିବି ମୁଁ, ଏଇଟା ମାଇନର କଥା, ମୁଁ କେତେ ଚୁଟି କଅଁଳେଇଛି ଚନ୍ଦା ମୁଣ୍ଡରେ କହିକି ଗଲା। ରଜାଙ୍କୁ ଆସିବୁ, ରଜାଙ୍କ ଚୁଟି କଅଁଳିବା ମାନେ ରଜା ଆଦର କଲେ, ଭଲ ମନ୍ଦ ସୁମଧୁର ଖାଦ୍ୟ ପାନୀୟ ସବୁ ଦେଲେ। ଇଏ କ'ଣ କରିଛି, ଯେତେବେଳେ ଯାଇଛି ଗଲାବେଳେ ମହାପାତ୍ର ପୋଖରୀରୁ ଏ ଯେଉଁ ପାଣି, କାଦୁଅ ପଙ୍କ ପାଣି, ଭୂତ ପାଣି, ଗୁହ ପାଣି, ସବୁ ଛେଳି ପାଣି, ସବୁ ଏରା ଏଇଠି ଯେଉଁ ଶିଶିରେ, 5 ପ୍ରକାର ଶିଶିରେ ସବୁ ଫୁଲ୍ କରିକି ନେଇକି ଯାଇଛି, ଛୋଟ ଛୋଟ ଶିଶି। ଭଲ ମନ୍ଦ ଖାଇଲା ପିଲା ସବୁ କଲା। ରଜାଙ୍କୁ ଗଲା, ଆଜ୍ଞା ଖାଇଲେ ପିଲା କ'ଣ ଆପଣଙ୍କର ଚୁଟି କ'ଣ କି ଝିଙ୍କ କାଠି କରିବା କି ଚମରି ଗାଈ? କାହିଁକିନା ମୋର ଚୁଟି କଅଁଳିବା ଦରକାର। କହିଲା, ଆଜ୍ଞା ଏଇ 5ଟା ବୋତଲ ରହିଲା। ସକାଳୁ ଉଠିବେ, ସବୁଥିରୁ ଛୋଟ ହାତକୁ ଦେବେ, ମୁଣ୍ଡରେ ଲଗେଇଲେ, 7 ଦିନରେ ଚମରି ଗାଈ ଚୁଟି ହେବ।
ଯେଉଁଟା ଭାବିଥିଲି ନହେଲେ ଭାଲୁ ଚୁଟି ହେବ କହିଲେ ସତ ଲାଗା ମୁଣ୍ଡ କାଟୁ ଭଲ କରିବୁ କହିଦେଇକି ଆଇଲେ ଭାରି 3 ପାହୁଣ୍ଡ ଯାଇନି କହିଲା ମେନ୍ ଜିନିଷଟା ମନେ ନାହିଁ ମୋର ଆଉ କହିଲା କ'ଣ କରିବା କହିଲା ଆଜ୍ଞା ହଁ ଯେତେବେଳେ ଏଇ ଯେଉଁ ତେଲ ଗୁରା ଠିପେ ଠିପେ ଲଗେଇବେ ଟୋପେ ଟୋପେ ସେତେବେଳେ ମନେ ପକେଇବେନି କ'ଣ ମନେ ପକେଇବେନି ପଚା ଅଣ୍ଡା ଛିଣ୍ଡା ଚପଲ ଛିଣ୍ଡା ଝାଡ଼ୁ ଏଇ 3ଟା ଜିନିଷ ମନ ଭିତରେ ଯଦି ମନେ ପକେଇଦେବେ ତାହେଲେ ଏଇ ତେଲର ଔଷଧୀୟ ଗୁଣ ଯିବ ଆଉ ଚୁଟି କଅଁଳିବ କହିଲେ କ'ଣ କହୁଛୁ ମୋ ଘରେ ଛିଣ୍ଡା ଚପଲ ଅଛି ଛିଣ୍ଡା ଝାଡ଼ୁ ଅଛି ଏଇରା ପଚା ଅଣ୍ଡା ଅଛି ମୁଁ ପୁରା ହରିଣ ମାରି ଖାଉଛି ଗଣ୍ଡା ମାଂସ ଖାଉଛି ଅଣ୍ଡା ପୁରା ଆସିକି ମୋ ଘରେ ଦେଉଛି ଅଣ୍ଡା ଦେଉଛି ଭାଜିକି ଖାଉଛି ଅଣ୍ଡା କହୁଛି ପଚା ଅଣ୍ଡା ଯା ଆଜ୍ଞା 7 ଦିନ କିନ୍ତୁ ଏଇଟା ଯଦି ମନେ ପଡ଼ିଯିବ ଔଷଧ ଲଗେଇବେନି ତାହେଲେ କାମ ଦେବନି ଯା ତାକୁ ସ୍ୱର୍ଣ୍ଣ ମୁଦ୍ରା 10ଟା ଦିଏ ଇଏ ନେଇକି ଗଲା ତାର ସକାଳୁ ଗାଧେଇଲେ ଗାଧେଇବାକୁ ଯାଉଛନ୍ତି ଗାଧେଇବା ଗଲା ଭିତରେ କହିଲେ ଆରେ କାଲି ଏଇ ପିଲାଟା ଦେଇଥିଲା ଔଷଧ ଆଣ ଯେତେବେଳେ ଏମିତି ଗୋଟେ ଟୋପା ଢାଳିଛନ୍ତି କହିଲେ ଆରେ କ'ଣ ଗୋଟେ କହିଥିଲା ମନେ ପକେଇବେନି ବୋଲି ପଚା ଅଣ୍ଡା ଛିଣ୍ଡା ଝାଡ଼ୁ ହେଲା କ'ଣ ମନେ କହିଥିଲା ଆରେ ମନେ ପକେଇବେନି ହେ ମନେ ପଡ଼ିଗଲା ଆଉ କହିଲା ଔଷଧ ଗୁଣ ତ ଖାଉଥାଉ ଗାଧେଇଲେ 4 ଦିନ ଏମିତି କହିଲେ ତେଲଟା ଆଣିଲ ଗାଧେଇ ଯିବା ତେଲ ଠୋପାଟେ ଢାଳିଦେବେ ସେ କଥାଟା ଆସିବ ମାନିବେ କହିଲା କ'ଣ କହିଥିଲା ପଚା ଅଣ୍ଡା ମନେ ପକେଇବନି ବୋଲି ଏମିତି 3-4 ଦିନ ଗଲା ସେ ସବୁଦିନ ମନେ ପକାଉଛନ୍ତି ଯେତେବେଳେ ତେଲ ଢାଳୁଛନ୍ତି ଟିପିରେ ବା ଯେଉଁ ଡ୍ରପ୍ରେ ମନେ ପକାଉଛନ୍ତି ଆରେ ଛିଣ୍ଡା ଛାଞ୍ଚୁଣି କ'ଣ ଛିଣ୍ଡା ଝାଡ଼ୁ କ'ଣ କହିଥିଲା ଯେଉଁ ପଚା ଅଣ୍ଡା ଛିଣ୍ଡା ଚପଲ ମହାମନ୍ତ୍ରୀ ଡକେଇଲେ କହିଲେ ମନ୍ତ୍ରୀ ମହୋଦୟ ଆସ କହିଲେ କ'ଣ ମହାରାଜ କୁହନ୍ତୁ କହିଲେ ଆରେ ଏ ଶଳା ଆଇଥିଲା ମୋତେ କହିକି ଗଲା ହିଁ ବହି ତ ଔଷଧ ଦେଇକି ଗଲା ସେ କହୁଛି ଏଇଟା ମନେ ପକେଇବନି କହିଲା ଆଜ୍ଞା ମନ ଆପଣଙ୍କ ଇନ୍ଦ୍ରିୟ ଏଇ ମନ ଆପଣଙ୍କର ଏଇନୁ ଅଛି ଏଇନୁ ସ୍ୱର୍ଗପୁର ତେଣୁ ମନକୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି ଚନ୍ଦା ମୁଣ୍ଡରେ ଚୁଟି କଅଁଳିଲାଣି ଅସମ୍ଭବ ଏଇ ମନ ହେଉଛି ତମ ନାଟର ଗୋବର୍ଦ୍ଧନ ତେଣୁ ଏଇ ମନ ତମକୁ ସବୁ ନାଟ ଲଗେଇଛି ତେଣୁ ଏଇ ମନ ହେଉଛି ଆପଣଙ୍କର ନାଟର ଗୋବର୍ଦ୍ଧନ ତେଣୁ ତା ପରିତ୍ୟାଗ କରନ୍ତୁ ଚନ୍ଦା ମୁଣ୍ଡରେ ଚୁଟି କଅଁଳିବନି ରଜା ତାଙ୍କ ଭୁଲ ବୁଝିପାରିଲେ ଦୋଷ କ୍ଷମା ସବୁ ଇଏ କବିମାନଙ୍କୁ କ୍ଷମା କଲେ ଯେଉଁ କହିଲେ ରାଧେ ରାଧେ।